ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ ଗ୍ରାମ ପଞ୍ଚାୟତର ପାରୁଳିଆ ଛକ ନିକଟରେ କୋଭିଡ୍ ନିୟମକୁ ଉଲ୍ଲଂଘନ କରି ତିନୋଟି ଲୁଗା ଦୋକାନୀଙ୍କୁ ସିଲ୍ କଲେ ବାଲିଆପାଳ ଅତିରିକ୍ତ ତହସିଲଦାର ଓ ବାଲିଆପାଳ ପୁଲିସ୍। ତେବେ ସରକାରଙ୍କ ନିୟମ ଅଛି ଯେ ସକାଳ 7ଟାରୁ ଦିନ ଗୋଟାଏ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସରକାରଙ୍କ ନିୟମ ରହିଛି, କିନ୍ତୁ ବାରମ୍ବାର ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଥିବା ପାରୁଳିଆ ଛକରେ ଥିବା ତିନୋଟି ଲୁଗା ଦୋକାନ ଖୋଲିଥିବା ବେଳେ ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଥିବା ଦେଖି ଆଜି ଦୁଇଟି ଦୋକାନକୁ ସିଲ୍ କରାଯାଇଛି। ସିଲ୍ କରାଯିବା ସମୟରେ ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର, ବାଲିଆପାଳ ରାଜସ୍ୱ ନିରୀକ୍ଷକ ଶରତ କୁମାର ବେହେରା, ବାଲିଆପାଳ ପୁଲିସ୍ଙ୍କ ମିଳିତ ସହଯୋଗରେ ଦୋକାନଗୁଡ଼ିକୁ ସିଲ୍ କରାଯାଇଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।